ଜଗାରେ ତତେ କୋଟି କୋଟି ଧନ୍ୟବାଦ। କୋଉ ଲୋକ କେମିତିକା ଜାଣିପାରୁ ନଥିଲି, ତାଙ୍କୁ ସବୁ ସାଙ୍ଗ ବନେଇ ଦଉଥିଲି। କାହା ପାଖରେ କୋଉ କଥା କୁହାଯାଏ ତାହା ବି ଜାଣିପାରୁ ନଥିଲି। ସମସ୍ତଙ୍କ ପାଖରେ ସବୁ କଥା କହିଦେଇଥିଲି। ତ ମୋତେ ଶିଖେଇଲୁ, ଏଇଟା ହେଉଛି କଳିଯୁଗ। ଆଉ କଳିଯୁଗରେ କାହା କତିରେ ନିଜ ଦୁଃଖ କହିବା ଅର୍ଥ ନିଜର ଦୁର୍ବଳତା ପ୍ରକାଶ କରିବା। ଯେଉଁ ଲୋକମାନେ ମୋତେ କଷ୍ଟ ଦେଇଛନ୍ତି ସେମାନେ ବି ଭୁଲିଗଲେଣି। ଆଉ ମୁଁ ଯେତିକି ତାଙ୍କ ପାଇଁ କଷ୍ଟ ପାଇଛି, ସମୟ ସାଙ୍ଗରେ ମୁଁ ବି ତାକୁ ଭୁଲିଗଲିଣି। ମୁଁ ଜାଣିଛି ତୋ ପାଖରେ ସବୁ ହିସାବ ଅଛି, ଆଉ ତୁ ବି ଦିନେ ତାଙ୍କୁ ସମୟ ଦେଖି ଦଣ୍ଡ ଦେବୁ। ମୋର ଆଜି ତୋ କତିରେ ଏତିକି ମିନତି। ଛାଡ଼, ସେ କଥା ସବୁ ଭୁଲିଯା। ଆଉ ତୁ ସେମାନଙ୍କୁ କ୍ଷମା କରିଦେ। ସେମାନେ ଯେତେ ଚେଷ୍ଟା କରନ୍ତୁ ମୋତେ କଷ୍ଟ ଦେବା ପାଇଁ, ତୁ ପରା ମୋ ପାଖରେ ଅଛୁ।